ବନ୍ଧୁମାନେ, ଆପଣ ଜାଣିଛନ୍ତି ରୁଟି ଖାଇବା ଅପେକ୍ଷା ତିଆରି କରିବାକୁ ଅଧିକ ସମୟ ଲାଗେ। ରୁଟି ରୁଟି ତିଆରି କରିବା ଅପେକ୍ଷା ରୋଜଗାର କରିବା ଅଧିକ ସମୟ ଲାଗେ ଏବଂ ଏବଂ ରୁଟି ଚାଷ କରିବାକୁ ରୋଜଗାର ଅପେକ୍ଷା ଅଧିକ ସମୟ ଲାଗେ। ତେଣୁ ତେଣୁ ଖୁସିରେ ରୁଟି ଖାଅ ଏବଂ ରୁଟି ଖାଇବା ପରେ ଯେଉଁମାନେ ଏହାକୁ ତିଆରି କରନ୍ତି ଏବଂ ଯେଉଁମାନେ ଏହାକୁ ଚାଷ କରନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଅ। ଗହମ ଫସଲରେ ସୂର୍ଯ୍ୟରେ ଜଳେ, ଚାଷୀ କ୍ଷେତରେ ପରିଶ୍ରମ କରେ, ବାପା ବଜାରରେ କଠିନ ପରିଶ୍ରମ କରେ ଏବଂ ଏବଂ ମା ଚୁଲିରେ ଜଳେ। କେବଳ ତାପରେ ଏହି ରୁଟି ଆମ ଥାଳିରେ ପହଞ୍ଚିଥାଏ। ତୁମମାନେ ଠିକ କହିଲି ନା? କମେଣ୍ଟରେ କୁହନ୍ତୁ ଏହା ଠିକ ନା ଭୁଲ। ଜୟ ଜଗନ୍ନାଥ।